2024ର ନିର୍ବାଚନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି। ରାଜନୈତିକ ଦଳଗୁଡ଼ିକର ପ୍ରଚାର ପ୍ରସାର ମଧ୍ୟ ସରିଯାଇଛି। ଏହି ମଧ୍ୟରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏକ ମନ୍ତବ୍ୟ ରଖନ୍ତି, ଯାହାକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୁଏ। ଓଡ଼ିଆ ଅସ୍ମିତା ସଙ୍କଟରେ ଅଛି। उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया जनता के स्वाभिमान के साथ छेड़छाड़ करने का काम नवीन बाबू ने किया है। मैं मानता हूँ, उड़िया भाषा, उड़िया अस्मिता, उड़िया कला और उड़िया साहित्य के प्राइड का ये चुनाव है। ପ୍ରଧାନମନ୍ତ୍ରୀ କେମିତି ଜାଣିଲେ ଓଡ଼ିଆ ଭାଷା ବିପଦରେ ପଡ଼ିଛି ବୋଲି? କଥା ହେଉଛି କ'ଣ, ସେ ନିର୍ବାଚନ ଲଢ଼ୁଛନ୍ତି। ଗୋଟିଏ ଡାହା ମିଛୁଆ ପ୍ରଧାନମନ୍ତ୍ରୀ ଭାରତବର୍ଷରେ। ଓଡ଼ିଶା ଅସ୍ମିତା ବିଷୟରେ ସେ ପ୍ରଶ୍ନ କରିଛନ୍ତି, ଏତେ ଦିନ କୋଉଠି ଥିଲେ? ଯାହା ଓଡ଼ିଆର ଅସ୍ମିତା ଆମର ଇଏ ହେଲାଣି, ସେ ସମ୍ପୂର୍ଣ୍ଣ ରୂପରେ ଭୁଲ। ସେ ହେଉଛି ଗୋଟିଏ ଲୋକ ଯିଏକି ଓଡ଼ିଆ ଅସ୍ମିତାକୁ ବୁଝିଛନ୍ତି। ତେଣୁ ନହେଲେ ଓଡ଼ିଆ ଦ୍ରୌପଦୀ ମୁର୍ମୁ ସର୍ବଶ୍ରେଷ୍ଠ ସ୍ଥାନରେ ବସେଇଛନ୍ତି, ସେଇଟା ଗୋଟେ ନିଦର୍ଶନ। ଏ ପ୍ରଶ୍ନ ତ ସମସ୍ତଙ୍କ ଭିତରେ। ସେଥିପାଇଁ ତ ଆଜି ଆସିଲା ଯେ ଏଇଟା ଓଡ଼ିଆ ଅସ୍ମିତାର କଥା। ଏଇଟା ସେ ମୁଖ୍ୟମନ୍ତ୍ରୀ ଭାବରେ ଖାଲି ଅଛନ୍ତି ନା ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି, ଏ ଦୁଇଟା ଦୁଇଟା ଅଲଗା ପ୍ରସଙ୍ଗ। ଜଣେ ମୁଖ୍ୟମନ୍ତ୍ରୀଙ୍କର ଗାଦିରେ ବସିବା ଆଉ ମୁଖ୍ୟମନ୍ତ୍ରୀ ଭାବରେ କାମ କରିବା। କାରଣ ଓଡ଼ିଆ ଏଥିପାଇଁ ବୁଡ଼ିଗଲାଣି, କାରଣ ସିଏ ଆମର ପାଣ୍ଡିଆନକୁ ଆଣିଲେଣି। ଆଉ ଯିଏ ଓଡ଼ିଆ ଠିକ୍ ସେ କହିପାରୁନାହାନ୍ତି, ତାଙ୍କୁ ଆମେ ରଖିବୁ, ଆମେ ତାଙ୍କ ଓଡ଼ିଆ ସରକାର କରିବୁ, ସେଟା ଆମେ ଚାହୁଁନୁ। ଦୁଃଖର କଥା, ଓଡ଼ିଆ ଅସ୍ମିତାକୁ କିଭଳି କୁଠାରଘାତ କରାଯାଉଛି, ମୁଁ ଜଣେ ସାହିତ୍ୟିକ ହିସାବରେ ଏଇଠି ଆପଣଙ୍କୁ କହୁଛି। ବିଜେଡି ସରକାରଙ୍କର ଦୀର୍ଘ 22 ବର୍ଷର ଶାସନକାଳ ମଧ୍ୟରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୁଏ ନିର୍ବାଚନର ଠିକ୍ କିଛି ମାସ ଆଗରୁ। କିନ୍ତୁ ଦୁଃଖର କଥା ଏହା ଯେ ସେଠାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠକବି ବୋଲି ସମ୍ବୋଧିତ କରାଯାଏ। କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କର ମୌଳିକ ରଚନା। କେବଳ ଏତିକି ନୁହେଁ, ପରେ ପରେ ଆମର ମାନ୍ୟବର 5ଟି ସଚିବ ଭି କେ ପାଣ୍ଡିଆନଙ୍କ ଦ୍ୱାରା ସନ୍ଥ କବିଙ୍କୁ କେବଳ କବି ରୂପେ ସମ୍ବୋଧିତ କରାଯିବା ସହିତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଭୁଲ ଭାବରେ ସମ୍ବୋଧିତ କରାଯାଏ। ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ। ଏହା ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ ସ୍ୱାଭିମାନକୁ ଆଘାତ ଦେଇଛି। ଯଦି କହିଦେଲେ, ସେଠି ସବୁ ବହୁତ ବଡ଼ ବଡ଼ ଓଡ଼ିଆ ତ ଲୋକ ମଣିଷମାନେ ଥିଲେ ସେଠି, ମାନେ ବହୁତ ବଡ଼ ବଡ଼ ଲୋକ ଥିଲେ, କିନ୍ତୁ ତାଙ୍କ ପାଟିରୁ ଆଜି ପର୍ଯ୍ୟନ୍ତ ବି ଟିକେ ଆମ ଓଡ଼ିଆ ଅସ୍ମିତା କେତେ ସୁରକ୍ଷିତ ରହିଛି, ଆସନ୍ତୁ ସେ ସମ୍ପର୍କରେ ଜନସାଧାରଣ ଏବଂ ଯୁବପିଢ଼ିଙ୍କ ସହିତ ଆଲୋଚନା କରିବା। ଅସ୍ମିତା ଏବେ ସଙ୍କଟରେ ରହିଛି ଏବଂ ଓଡ଼ିଶାର ଭାଷା ବିପଦରେ ରହିଛି, ତ ତା ଉପରେ ଆପଣଙ୍କର କ'ଣ ମତାମତ ରହିବ? ନା ଆଜ୍ଞା, ଦେଖନ୍ତୁ, ସିଏ ଯେଉଁ କହୁଛନ୍ତି ଓଡ଼ିଆ ଭାଷା ଆମର ମାନେ କ୍ଷୟକ୍ଷତି ହେଇଗଲାଣି ବା ଯାହା ଓଡ଼ିଆର ଅସ୍ମିତା ଆମର ଇଏ ହେଲାଣି, ସେ ସମ୍ପୂର୍ଣ୍ଣ ରୂପରେ ଭୁଲ। ସେଇଟା ତାଙ୍କର ସମ୍ପୂର୍ଣ୍ଣ ରୂପରେ ଭୁଲ ବିବରଣୀ। ଯେମିତି ସେ କହୁଛନ୍ତି କି ଆମର 15 ଲକ୍ଷରୁ 20 ଲକ୍ଷ ଟଙ୍କା ଆମେ ଆକାଉଣ୍ଟକୁ ପଠାଇ ଦେଉ। କାହା ଆକାଉଣ୍ଟକୁ ବି ଆଜି ଯାଏ ଆସିନି କି ଆସି ବି ପାରିବନି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅମିତ ଶାହା କହୁଛନ୍ତି କି ସେ ସବୁ ଯାକ ହେଉଛି ଆମର ଗୋଟେ ବାଇଟ୍ ଦେବାର ବା ଗୋଟେ ଆମର ଇଲେକ୍ସନ୍ ଜିତିବା ପାଇଁ ସେ ସବୁ ହେଉଛି ଗୋଟେ ପ୍ରଚଳନ। ତ ସେ ସବୁ ଓଡ଼ିଆ ଅସ୍ମିତା ଆମର ଯେମିତି ଥିଲା, ଯାହା ଅଛି, ସେୟା ହିଁ ରହିବ। କାରଣ ଏମାନେ 25 ବର୍ଷ ହେଲାଣି ଓଡ଼ିଆ ଅସ୍ମିତା, ଓଡ଼ିଆ ଓଡ଼ିଆ ଅସ୍ମିତା କହୁଛନ୍ତି, କିନ୍ତୁ ଓଡ଼ିଆ ଅସ୍ମିତା ପାଇଁ କୌଣସି କାର୍ଯ୍ୟ କିଛି କରୁନାହାନ୍ତି। ଓଡ଼ିଶା ଅସ୍ମିତା କଥା ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଭଲ ଲାଗେନି। ଯେତେବେଳେ ନବୀନ ପଟ୍ଟନାୟକ ସବୁ ବିଲ୍ ଆଣିବା ପୂର୍ବରୁ ଯେତେବେଳେ ସେ ହାତ ଟେକିକି ସବୁ ତାକୁ ସେ 370 ହଉ, ସେ ଅନ୍ୟାନ୍ୟ କଥା ହଉ, ଯେଉଁ ଟାଇପ୍ର ଯେ କରିଛନ୍ତି ପାର୍ଲାମେଣ୍ଟରେ, ତାହାକୁ ଆଉ କରୁଥିଲେ। ଯେତେବେଳେ ତାଙ୍କର ଆଲାଏନ୍ସ ହେଲା ନାହିଁ, ସେତେବେଳେ ଓଡ଼ିଶାର ଅସ୍ମିତା କଥା, ଓଡ଼ିଆଙ୍କ କଥା ବର୍ତ୍ତମାନ ତାଙ୍କ ପାଟିରୁ ଭଲ ଲାଗୁନାହିଁ। ତେଣୁକରି ଯେତେବେଳେ ସେ ସବୁଯାକ ସୁବିଧା ଓଡ଼ିଶାରୁ ନେଉଥିଲେ, ତାଙ୍କ ସାହାଯ୍ୟ ନେଉଥିଲେ, ସବୁ ବିଲ୍ରୁ ସାହାଯ୍ୟ ପାଉଥିଲେ, ସେତେବେଳେ ସେ ନବୀନ ପଟ୍ଟନାୟକର ଓଡ଼ିଶାର ଅସ୍ମିତା କଥା ନଥିଲା। ଏ ଗୋଟେ ଧୂଆଁ ବାଣ। ଏଠି ଓଡ଼ିଆ ଭାଷା, ଓଡ଼ିଆର ଅସ୍ମିତା ପାଇଁକି ଓଡ଼ିଶା ସରକାର, ନବୀନ ସରକାର ଆପ୍ରାଣ ଚେଷ୍ଟା କରିଛନ୍ତି। ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ କିଭଳି ବଞ୍ଚେଇକି ରଖିହେବ, ତା ପାଇଁ ସମସ୍ତ ପ୍ରକାର ଯୋଜନା କରାଯାଉଛି ଏବଂ ଓଡ଼ିଆ ଭାଷାକୁ ସର୍ବାଗେ ସବୁଠାରୁ ଅଧିକା ପ୍ରାଧାନ୍ୟ ମଧ୍ୟ ଦିଆଯାଉଛି। ତେଣୁ ଏଭଳି କଥା କହି କଣ୍ଟ୍ରୋଭର୍ସି ତିଆରି କରିବାର କୌଣସି ଆବଶ୍ୟକତା ନଥିଲା ବୋଲି ମୁଁ ଭାବୁଛି। ଓଡ଼ିଆ ଅସ୍ମିତା ସଙ୍କଟରେ ରହିଛି ଏବଂ ଓଡ଼ିଶାର ଭାଷା ବିପଦରେ ରହିଛି ବୋଲି ମନ୍ତବ୍ୟ ରଖିଥିଲେ, ତ ତା ନେଇ ଆପଣଙ୍କର କ'ଣ ମତାମତ ରହୁଛି? ଖାଲି ମନ୍ତବ୍ୟ ରଖିନାହାନ୍ତି ତ, ସେ ହେଉଛି ଗୋଟିଏ ଲୋକ ଯିଏକି ଓଡ଼ିଆ ଅସ୍ମିତାକୁ ବୁଝିଛନ୍ତି। ତେଣୁ ନହେଲେ ଓଡ଼ିଆ ଦ୍ରୌପଦୀ ମୁର୍ମୁ ସର୍ବଶ୍ରେଷ୍ଠ ସ୍ଥାନରେ ବସେଇଛନ୍ତି, ସେଇଟା ଗୋଟେ ନିଦର୍ଶନ। 8ଟି ଡିପାର୍ଟମେଣ୍ଟରେ ହେଡ଼୍ ହେଉଛନ୍ତି ଓଡ଼ିଆ, ସେ ଗୋଟେ ନିଦର୍ଶନ। ଓଡ଼ିଆ ଅସ୍ମିତା ସେଇ କେବଳ ବୁଝୁଛନ୍ତି, ଆଉ କେହି ବୁଝିନାହାନ୍ତି। ଆଉ ଦୁଇଟା ଜିନିଷ କହିଲେ, ଓଡ଼ିଆ ବିକାଶ କଥା କହିଲେ, ଓଡ଼ିଆ ଅସ୍ମିତା କଥା କହିଲେ। ବିକାଶ କହିଲେ, ବିକାଶ ବିଷୟରେ କହିଲେ, ବହୁତ ପ୍ରକାର ବିକାଶ ହେଇଛି ଓଡ଼ିଶାରେ, କିନ୍ତୁ ସବୁ ବିକାଶ ତକ ବିକାଶ ଏଟା ଖଣି ମାଫିଆର ବିକାଶ ହେଇଛି, ବାଲି ମାଫିଆର ବିକାଶ ହେଇଛି, ଜମି ମାଫିଆର ବିକାଶ ହେଇଛି, ଆଉ ବିକାଶ କିଛି ହେଇନି। ଏଇମାନଙ୍କର ବିକାଶ ହେଇଛି ଖାଲି। ଆଜ୍ଞା। ନିଶ୍ଚିନ୍ତ ଭାବେ ସେ ଜଣେ ଓଡ଼ିଆ ଘରର ପୁଅ। କଟକ ବାରବାଟୀରେ ବିଜୁ ପଟ୍ଟନାୟକ ସ୍ଥିତ ତାଙ୍କର ଜନ୍ମମାଟି, କଟକ ହେଉଛି ତାଙ୍କର ଜନ୍ମସ୍ଥାନ। ନିଶ୍ଚିନ୍ତ ଭାବେ ଓଡ଼ିଆ ଭାଷାର କଳା ସଂସ୍କୃତିକୁ ସେ ଅଗ୍ରାଧିକାର ଦେଇଛନ୍ତି ଏବଂ ସମ୍ମାନ ଜଣାଇଛନ୍ତି। ଆପଣ ଦେଖନ୍ତୁ, ଖେଳ ଜଗତରେ ମଧ୍ୟ ହକି କେଉଁଠି ବିଲୋପ ପାଇଯାଇଥିଲା, ହକିକୁ ମଧ୍ୟ ପୁନର୍ବାର ଆଣିଛନ୍ତି। ତ ଏଇଟା ଗୋଟେ ନିଶ୍ଚିନ୍ତ ଭାବେ ଆମ ଓଡ଼ିଶାବାସୀଙ୍କ ପାଇଁ ଗର୍ବ। ଆକୁ ଯଦି ବିରୋଧୀ କହିବେ ଯେ ଏଇଟା ଗୋଟେ ରାଜନୈତିକ ଷ୍ଟ୍ରାଟେଜି, ଏଇଟା ଭୁଲ କଥା। ଓଡ଼ିଶାବାସୀ ଏହାକୁ ଗ୍ରହଣ କରିବେ। ତାଙ୍କର ମୁଣ୍ଡ ଯେତେବେଳେ ପଶିଛି ଓଡ଼ିଆ ଅସ୍ମିତା, ସେ ମୁଣ୍ଡରେ ରଖିଛନ୍ତି ଓଡ଼ିଆ ଜାତି କଥା। ତେଣୁକରି ନିଶ୍ଚିତ ଭାବେ ସେ ଓଡ଼ିଆକୁ ସାହାଯ୍ୟ କରିବେ, ଓଡ଼ିଆ ଭାଷାକୁ ସାହାଯ୍ୟ କରିବେ ଏବଂ ଓଡ଼ିଆର ଯେଉଁ ପ୍ରକୃତରେ ପରମ୍ପରା, ଏ କମ୍ ବଡ଼ ଓଡ଼ିଆ ନୁହେଁ, ଭାଷାଭିତ୍ତିକ ରାଜ୍ୟ ହେଉଛି ଓଡ଼ିଆ ଓଡ଼ିଶା। ମଧୁବାବୁ ଏଇଟା କରିଥିଲେ, କମ୍ ବଡ଼ କଥା ନୁହେଁ। 1936 ମସିହାରେ ଏଇ ଉତ୍କଳ ସୃଷ୍ଟି ହେଇଥିଲା। ତେଣୁକରି ତା'ର ଗୌରବ ରଖନ୍ତୁ। ବର୍ତ୍ତମାନ ଅଧା ଇଂରାଜୀ ଅଧା ଓଡ଼ିଆ ହେଇଗଲାଣି। ତେଣୁକରି ଏଇ ଯଦି ପ୍ରକୃତରେ ମୋଦିଙ୍କର ହାତକୁ ଟାଣ କରିବେ, ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତା ଜୟ ହେଇପାରିବ। ଜୟ ଜଗନ୍ନାଥ। ପାଣ୍ଡୁ ସରକାର। ପ୍ରଶ୍ନ ତ ଅନେକ ରହିଛି, କିନ୍ତୁ ଉତ୍ତର କେବଳ ଆପଣମାନଙ୍କ ପାଖରେ ଅଛି। ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ, କିନ୍ତୁ ଭୋଟ ନିଶ୍ଚିତ ଭାବରେ ଦିଅନ୍ତୁ। ଜୟ ଜଗନ୍ନାଥ।